नमस्कार ओडिशा प्राइम बुलेटिन को स्वागत करुछी मु बापी एबे देखिबा संपूर्ण खबर खबर आरंभ करिबा बड़ खबर रु जाजपुर जिला बिंजारपुर ब्लॉक अंतर्गत पोखरी चिकटरे एक नकली सीमेंट कारखाना ठाब करा जायछि 746 बस्ता विभिन्न नामी दामी कंपनी रो नकली सीमेंट प्रस्तुत करि पैक करबा समय रे बिंजारपुर पुलिस चढ़ाव करी जब्त करबा सह 3 जन को गिरफ करिछि। ए सीमेंट मुख्यतः सरकारी काम रे व्यवहार होतला बोली जणा पड़िछि। तबे केउ केउ ठेकेदार माने सीमेंट को नै सरकारी कार्य रे लगाइछन्ति ताहा तदंत पर जणा पड़िबो। तबे सेठारु 746 बस्ता सीमेंट 2000 रो अधिक विभिन्न कंपनी रो खाली बस्ता पुलिस जब्त करिछि। एपरि घटना आखपाख अंचल रे बे चहल सृष्टि करिछि। ଜବତ କରାଯାଇଛି ପୋଖରୀପୁର ଜାଗାରେ। ସେ ଜାଗାରେ ସିମେଣ୍ଟ ବିଭିନ୍ନ ଜାଗାରୁ ବ୍ରାଣ୍ଡେଡ୍ ସିମେଣ୍ଟ ସହିତ ଏ ଯେଉଁ ଡଷ୍ଟ, ତାପରେ ଗୋଡ଼ାମରୁ ଯେଉଁ ସିମେଣ୍ଟ ସବୁ ଝଡ଼ା ସିମେଣ୍ଟ ଏବଂ ରାମପୁର ଯେଉଁ ଟ୍ରେ ଅଣ୍ଟ୍ରେ ସିମେଣ୍ଟ ସବୁ ଆଣି ସେ ବସ୍ତା ଗୁଡ଼ିକୁ ଖୋଲି ସେଠି ଅପମିଶ୍ରିତ କରାହେଉଥିଲା ଏବଂ ତା ସହିତ ପ୍ରାୟ 2000 ନୂଆ ସିମେଣ୍ଟ ବସ୍ତା ବିଭିନ୍ନ ବ୍ରାଣ୍ଡେଡ୍ କମ୍ପାନୀର ସେଗୁଡ଼ିକ ଆଣି ରଖାଯାଇଥିଲା। ସେଥିରେ କାହାଳିସ ମାଧ୍ୟମରେ ତାପରେ ଭର୍ତ୍ତି କରିକି ରାତିରେ ବିଭିନ୍ନ କଣ୍ଟ୍ରାକ୍ଟର ଏବଂ ଲୋକାଲ ମାର୍କେଟରେ ଚିପ୍ରେ ବିକ୍ରି କରାଯାଉଥିଲା। ରାଜ୍ୟରେ ବଢ଼ି ଚାଲିଥିବା ସାମ୍ବାଦିକମାନଙ୍କ ଉପରେ ଆକ୍ରମଣର ପ୍ରତିବାଦରେ ଆଜି ବାଙ୍କୀ ସାମ୍ବାଦିକ ସଂଘ ପକ୍ଷରୁ ସାମ୍ବାଦିକମାନଙ୍କ ସୁରକ୍ଷା ଦାବି କରି ବାଙ୍କୀ କଚେରୀ ନିକଟରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ କଳା ବ୍ୟାଚ୍ ପରିଧାନ କରି ନିରବ ବିକ୍ଷୋଭ କରାଯାଇଛି। ଏହି ପ୍ରତିବାଦ ରାଲିରେ ବାଙ୍କୀ ଉପଖଣ୍ଡର ସମସ୍ତ ସାମ୍ବାଦିକମାନେ ଯୋଗଦେଇ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଆକ୍ରମଣକୁ ଦୃଢ଼ ନିନ୍ଦା କରିବା ସହ ସରକାର ସାମ୍ବାଦିକମାନଙ୍କ ସୁରକ୍ଷା ନେଇ ଆଇନ କାର୍ଯ୍ୟକାରୀ କରିବାକୁ ଦାବି କରିଥିଲେ। ଯଦି ସରକାର ଏ ଦିଗରେ କର୍ଣ୍ଣପାତ ନ କରିବେ ତେବେ ଆଗାମୀ ଦିନରେ ଏହିଭଳି ନିରବ ପ୍ରତିବାଦ ସମଗ୍ର ରାଜ୍ୟରେ ବ୍ୟାପକ କରାଯିବ ବୋଲି ଏହି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ବର୍ତ୍ତମାନ ଯେଉଁ ଗୁଣ୍ଡାଗର୍ଦି ଚାଲିଛି, ସରକାର ଏଥିରେ ଧ୍ୟାନ ସାମ୍ବାଦିକ ଉପରେ ବାରମ୍ବାର ମାଡ଼ ହେଉଛି, ଗଣମାଧ୍ୟମ ଉପରେ ଯେଉଁ ଆକ୍ରମଣ କରାହେଉଛି ଇଲେକ୍ଟ୍ରୋନିକ ପ୍ରିଣ୍ଟ ମିଡ଼ିଆ ଉପରେ, ମୁଁ ତାକୁ ଘୋର ନିନ୍ଦା ଆଜି ବାଙ୍କୀ ପ୍ରେସ୍ କ୍ଲବ୍ ତରଫରୁ ମୁଁ କରୁଛି ଏବଂ ସରକାରଙ୍କୁ ଆଜି ଦାବି କରୁଛି ଯେଉଁମାନେ ଯେଉଁ ମିସ୍କ୍ରିଆଣ୍ଟ ସେମାନେ ଏପରି କାର୍ଯ୍ୟକ୍ରମ କରିଛନ୍ତି, ନିରୀହ ସାମ୍ବାଦିକମାନେ ସମ୍ବାଦ ପରିସଂକଳ ସମ୍ବାଦ ସଂଗ୍ରହ କଲାବେଳକୁ ଯେଉଁ ପ୍ରକାର ଆକ୍ରମଣ ତାଙ୍କର କରାହେଉଛି, ତାକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଯେଉଁମାନେ ସମ୍ପୃକ୍ତ ସେ ଦୋଷୀଙ୍କୁ ଧରାଯାଇ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ତାଙ୍କୁ ନନ୍ ବେଲେବଲ୍ ୱାରେଣ୍ଟ କରାଯାଉ। ସାମ୍ବାଦିକମାନଙ୍କ ବି କ'ଣ ସୁରକ୍ଷା ଦେଉଛନ୍ତି? ସାମ୍ବାଦିକମାନେ ସୁରକ୍ଷା, ତାଙ୍କ ବି ଆଇନ ପରିବର୍ତ୍ତନ କରାଯିବା ଦରକାର ଏବଂ ଯେମିତି ଲୋକଙ୍କୁ ମାରିଦେଲେ 302 ଦଫାରେ ଗିରଫ ହେଉଛି, ବର୍ତ୍ତମାନ ସାମ୍ବାଦିକମାନଙ୍କୁ ଭାବୁଛି ସେଭଳି ଆଇନ କରାଯାଉ। ଗାନ୍ଧୀ ଜୟନ୍ତୀ ଅବସରରେ ଡେଲାଙ୍ଗ ବେରବୈ ପୀଠରୁ ବିଭିନ୍ନ ରାଜନୈତିକ ଆରମ୍ଭ କରିଛନ୍ତି ଜନସମ୍ପର୍କ ପଦଯାତ୍ରା। ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ନିଜ ସମର୍ଥକମାନଙ୍କ ସହିତ ବେରବୈ ଗାନ୍ଧୀ ପୀଠରେ ପହଞ୍ଚି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଡେଲାଙ୍ଗର ବିଭିନ୍ନ ପଞ୍ଚାୟତ ପରିକ୍ରମା କରି ବିଜେଡି ସରକାରଙ୍କର ଜନହିତକର ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ପୁଣି ଥରେ ବିଜେଡିକୁ କ୍ଷମତାସୀନ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ସେହିପରି କଂଗ୍ରେସ ନେତା ଅଜିତ ମଙ୍ଗରାଜ ନିଜ ସମର୍ଥକମାନଙ୍କ ସହିତ ଗାନ୍ଧୀ ପୀଠରୁ ଡେଲାଙ୍ଗର ବିଭିନ୍ନ ପଞ୍ଚାୟତ ପରିକ୍ରମା କରି କଂଗ୍ରେସ ସପକ୍ଷରେ ଜନମତ ସୃଷ୍ଟି କରିବାକୁ ପ୍ରୟାସ କରିଥିବା ଦେଖିବାକୁ ମିଳିଥିଲା। ଆଜି ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କର 150ତମ ଜୟନ୍ତୀ ଅବସରରେ ଆମେ ଗାନ୍ଧୀଙ୍କର ଯେଉଁ ନୀତି ଥିଲା ସେଇ ନୀତିରେ କିଭଳି ଭାବରେ ଆମ ଅଞ୍ଚଳର ଲୋକ ଅନୁପ୍ରାଣିତ ହେବେ ସେଇ କଥାକୁ ଆମ ଆଖି ଆଗରେ ରଖି ଆମେ ଆମର ଡେଲାଙ୍ଗ ବଜାର ଠାରୁ କୋଠବାଡ଼ ପଞ୍ଚାୟତ ପରିସରରୁ ସେଇଠୁ ଆମେ ଆମର ପ୍ରଥମ ପଦଯାତ୍ରା ଆରମ୍ଭ କରିଥିଲୁ। ଆମେ ସେଠାରୁ ଡେଲାଙ୍ଗର 21ଟି ଯାକ ପଞ୍ଚାୟତ ଏବଂ ପିପିଲିରୁ 25ଟା ଯାକ ପଞ୍ଚାୟତରୁ କିଛି ବରିଷ୍ଠ କଂଗ୍ରେସ କର୍ମୀ ବା କଂଗ୍ରେସର ଭାଇମାନଙ୍କୁ ଡାକି ଆମେ ସମସ୍ତେ ଆସିଲୁ ପ୍ରଥମେ ଗାନ୍ଧୀପୀଠ। ଗାନ୍ଧୀପୀଠରେ ସେଠାରେ ମାଲ୍ୟାର୍ପଣ କରିସାରିଲା ପରେ ଗାନ୍ଧୀପୀଠରେ ଗୋଟିଏ ସଭା ଅନୁଷ୍ଠିତ ହୋଇଥିଲା, ସେ ସଭାରେ ମଧ୍ୟ ଆମେ ସମସ୍ତେ ଯୋଗ ଦେଲୁ। ଦେଖନ୍ତୁ, ଆଜି ହେଉଛି 2 ଅକ୍ଟୋବର। ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 150ତମ ପୂର୍ତ୍ତି ଅବସର। ପ୍ରତିବର୍ଷ ଭଳି ଚଳିତ ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 2 ଅକ୍ଟୋବର ରୁ 2 ନଭେମ୍ବର 2 ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ହେବ। ଏଥିରେ ଗତ 18 ବର୍ଷ ଧରି ରାଜ୍ୟ ସରକାର କ'ଣ ଉନ୍ନତି କରିଛନ୍ତି, କ'ଣ କାର୍ଯ୍ୟକ୍ରମ ନେଇଛନ୍ତି, ତାହା ଲୋକଙ୍କ ପାଖରେ ପହଞ୍ଚାଇବ। ପଶ୍ଚିମ ଓଡ଼ିଶାର ବହୁ ଚର୍ଚ୍ଚିତ ଗଣପର୍ବ ନୂଆଖାଇ ଭେଟଘାଟ ପଦ୍ମପୁର ସହରର ଦିଲ୍ଲୀପ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଗଠନ ବରଗଡ଼ ଜିଲ୍ଲା ପକ୍ଷରୁ ଏହି ଆୟୋଜିତ ବନ୍ଧୁମିଳନ ଉତ୍ସବରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଆଶୁତୋଷ ରଥଙ୍କ ପୌରହିତରେ ସ୍ଥାନୀୟ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଦୌଲତ ଚନ୍ଦ୍ରକାର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗଣମାଧ୍ୟମ ଏବଂ କଳା ଓ ସଂସ୍କୃତିକୁ ନେଇ ନୂଆଖାଇ ଭେଟଘାଟର ପାରମ୍ପରିକ ବିଷୟରେ ଆଲୋଚନା କରିଥିଲେ।
ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ଏଡିଟର ଆସୋସିଏସନର ରାଜ୍ୟ ସଭାପତି ବିଜୟ ନାୟକ ଯୋଗଦେଇ ସଂଗଠନ ପକ୍ଷରୁ ଆୟୋଜିତ ଏହି ମହାନ ପରମ୍ପରାକୁ ପ୍ରଶଂସା କରିଥିଲେ। ରାଜ୍ୟ କର୍ମଜୀବୀ ସାମ୍ବାଦିକ ସଂଗଠନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ତପନ ସାହୁ ଆଜିର ଦିନମାନଙ୍କରେ ଗଣମାଧ୍ୟମ ପ୍ରତି ଘଟିଥିବା ବିଭିନ୍ନ ଘଟଣାକୁ ନିନ୍ଦା କରିବା ସହିତ ନୂଆଖାଇ ଭେଟଘାଟକୁ ପ୍ରଶଂସା କରିଥିଲେ। ଭଦ୍ରକ ଜିଲ୍ଲାରେ ଗଣେଶ କମିଟି ତରଫରୁ ପ୍ଲାଷ୍ଟିକ୍ ଛାଡ଼ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି, ଯାହାର ମୂଲ୍ୟ ଲକ୍ଷ୍ୟ ପ୍ଲାଷ୍ଟିକ୍ ବର୍ଜନ କରିବା, ଦେଶ ବଞ୍ଚାଇବା। ଏହି ଲକ୍ଷ୍ୟ ନେଇ ଭଦ୍ରକ ସହର ପରିକ୍ରମା କରିବା ସହିତ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ଭଦ୍ରକ ଜିଲ୍ଲାରେ ପ୍ରାଥମିକ ଉଚ୍ଚ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ବିରାଟ ସମାବେଶର ଆୟୋଜନ କରାଯାଇଥିଲା। ଓଡ଼ିଶା ସରକାରଙ୍କ ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ଶିକ୍ଷକମାନଙ୍କର ଦରମା ବୃଦ୍ଧିର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ସେମାନେ 48 ଦିନ ରାଜରାସ୍ତା ଖୋଲା ଆକାଶ ତଳେ ବସି ରହିଥିଲେ। ଗାନ୍ଧୀ ଜୟନ୍ତୀ ଅବସରରେ ଜିଲ୍ଲାପାଳ ଆଗରେ ସମସ୍ତ ଶିକ୍ଷକ ଅଧ୍ୟାପକ 12 ଘଣ୍ଟିଆ ଅନଶନରେ ବସିଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସରକାର ବିରୋଧରେ ଆନ୍ଦୋଳନ କରିବୁ। ଲକ୍ଷ ଲକ୍ଷ ଛାତ୍ର ଛାତ୍ରୀଙ୍କର ପାଠପଢ଼ାରେ ଅବହେଳିତ ହେଉଥିବାର ଅଭିଭାବକମାନେ ମତ ପ୍ରକାଶ କରିଥିଲେ। ଆଜିକାର ଏଇ ଭୁକ ହଡ଼ତାଲ ଆମେମାନେ କରିଛୁ ଯେଉଁଥିପାଇଁ ତାହା ସମସ୍ତଙ୍କୁ ଜଣା। ଆମେ ଆଜି ସରକାରଙ୍କ ବିରୁଦ୍ଧରେ ନିଜର ନାର୍ଯ୍ୟ ଦାବି ହାସଲ କରିବା ପାଇଁ ଆଜି ଆମେମାନେ ଏଠି ଉପସ୍ଥିତ ରହିଛୁ। ଯେପର୍ଯ୍ୟନ୍ତ ଆମର ନାର୍ଯ୍ୟ ଦାବି ଆମେ ପାଇବୁ ନାହିଁ ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ଯିଏ ଆମ ସାଙ୍ଗରେ ଅଛି ଆମେ ତା ସାଙ୍ଗରେ, ଯିଏ ଆମ ସାଙ୍ଗରେ ନାହିଁ ଆମେ କେବେ ତା ସାଙ୍ଗରେ ରହିବୁ ନାହିଁ। କେବେ ତାର ତା ବିରୁଦ୍ଧରେ ସଦାବେଳେ ଆମେ ଏହିପରି ଭାବରେ ଅନଶନ କରିବୁ, ଏହିପରି ଭାବରେ ଆମେ ରାଜରାସ୍ତାରେ ବସିବୁ। 150ତମ ଗାନ୍ଧୀ ଜୟନ୍ତୀ ଅବସରରେ ବାସୁଦେବପୁର ବ୍ଲକର ବିଜେପି କର୍ମୀମାନେ ଗାନ୍ଧୀଙ୍କର ଫଟୋକୁ ପୂଜାର୍ଚ୍ଚନା କରି ଗାନ୍ଧୀଜୀଙ୍କର ଭାବମୂର୍ତ୍ତି ଆଧାର କରି ବିଜେପି କର୍ମୀମାନେ ଆଜି ଭଳି ମହତ ଦିନରେ ବାସୁଦେବପୁର ମେଡିକାଲ ଯାଇ ରୋଗୀମାନଙ୍କୁ ଫଳ ଓ କ୍ଷୀର, ରୁଟି ପ୍ରଦାନ କରିଥିଲେ, ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଯୋଗାଇଥିଲେ। ତେବେ ଗାନ୍ଧୀଙ୍କର ତ୍ୟାଗ ବଳିଦାନର ଅଭୁଲା ସ୍ମୃତିକୁ ଭାରତବାସୀ ହୃଦୟରେ ଚିରଦିନ ପାଇଁ ଅମର ରଖିବା ପାଇଁ ପ୍ରେରଣା ମଧ୍ୟ ଦେଇଥିଲେ। ଆଜି ଜିଲ୍ଲାସ୍ତରୀୟ ବିଶ୍ୱ ବଧିର ଦିବସ 2018 ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଯାଜପୁର ଦ୍ୱାରା ସ୍ଥାନୀୟ ଗୌତମ ବୃଦ୍ଧ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାଜପୁରର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ମିହିର କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଯାଜପୁର ପକ୍ଷରୁ ଏକ ଶୋଭାଯାତ୍ରା ଜିଲ୍ଲା ଟାଉନହଲ ପଡ଼ିଆଠାରୁ ଆରମ୍ଭ ହୋଇ ସଂସ୍କୃତି ଭବନ ଯାଏଁ ଯାଇଥିଲା ଓ ସେଠାରେ ଏକ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଅନେକ ବଧିର ଓ ଭିନ୍ନକ୍ଷମ ଶିଶୁମାନେ ବିଭିନ୍ନ ବ୍ଲକରୁ ଆସି ସାମିଲ ହୋଇଥିଲେ। ଦେଓଗାଁ ବ୍ଲକ ଉପରଝର ନୂର୍ଜନ ସରକାରୀ ହାଇସ୍କୁଲ ଓ ନୂଆପଲ୍ଲୀ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟରେ 5 ଦିନ ଧରି ଶିକ୍ଷକ ଦାବି ନେଇ ଅଭିଭାବକ ମହଲରେ ଆନ୍ଦୋଳନ କରାଯାଇଥିଲା। ଘଟଣାର ଖବର ପାଇ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଘଟଣାସ୍ଥଳକୁ ଯାଇ ପହଞ୍ଚିବା ପରେ ସମସ୍ୟା ସମାଧାନ ହୋଇଥିବା ଜଣାପଡ଼ିଛି। ବିଧାୟକ ଶ୍ରୀ ମିଶ୍ର ଆନ୍ଦୋଳନସ୍ଥଳକୁ ଆସି ଆନ୍ଦୋଳନକାରୀଙ୍କ ସହ ସମସ୍ୟା ଉପରେ ଅବଗତ ହେବା ପରେ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳଙ୍କୁ ଫୋନ୍ ମାଧ୍ୟମରେ କହିଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି ଓ ଶିକ୍ଷା ବିଭାଗର ଅବହେଳା ପ୍ରତି ବିରକ୍ତି ପ୍ରକାଶ କରିଥିଲେ। ଏହି ସ୍କୁଲରେ ଶିକ୍ଷକ ସମସ୍ୟା ଥାଇ ମଧ୍ୟ ଜଣେ ଶିକ୍ଷକଙ୍କୁ ବଦଳି କରିଦେବାରୁ ଗ୍ରାମବାସୀମାନେ ସ୍କୁଲରେ ତାଲା ଦେଇ ଦୀର୍ଘଦିନ ହେଲା ଆନ୍ଦୋଳନରେ ବସିଥିଲେ। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଳନ କରାଯାଇଛି। ବସ୍ଷ୍ଟାଣ୍ଡ ନିକଟରେ ଥିବା ଗାନ୍ଧୀ ପାର୍କଠାରେ ଗାନ୍ଧୀଜୀଙ୍କ ପ୍ରତିମୂର୍ତ୍ତିରେ ପ୍ରଶାସନ ପକ୍ଷରୁ ପୁଷ୍ପମାଲା ପ୍ରଦାନ କରାଯାଇଥିଲା। ଏଥିରେ ବହୁ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ପରେ ସୂଚନା କେନ୍ଦ୍ରଠାରେ ଗାନ୍ଧୀ ଦିବସ ପାଳନ କରାଯାଇଥିଲା, ବାଇବେଲ କୋରାନ ପାଠ କରାଯାଇଥିଲା। ଉକ୍ତ ଉତ୍ସବରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ହରିଚନ୍ଦନପୁର ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ମାଟି ଉଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରୀତିନୀତି ଅନୁସାରେ ମହା ଆଡ଼ମ୍ବରରେ ସକାଳୁ ସକାଳୁ ଦୁର୍ଗାପୂଜା କମିଟିର ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ସ୍ଥାନୀୟ ହନୁମାନ ମନ୍ଦିର ପ୍ରାଙ୍ଗଣରେ ରହିଥିବା ବେଲଗଛକୁ ପୂଜାର୍ଚ୍ଚନା କରିଥିଲେ। ପରେ ମାଟି ଉଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ କମିଟିର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଆଜି 17ତମ ଦୁର୍ଗାପୂଜା ଉପଲକ୍ଷେ
ମାଟି ଅନୁକୂଳ ପୂଜା ଆରମ୍ଭ ହୋଇ ଶେଷ ହେବ। ତାପରେ ଭକ୍ତମାନେ ମଧ୍ୟ ଉପସ୍ଥିତ ରହି ଏକ ଆନନ୍ଦ ଉତ୍ସବ ଅନୁଭବ କରି ମାନେ ଇଏ କରୁଛନ୍ତି, ତାକୁ ଉପଭୋଗ କରୁଛନ୍ତି। ସନ୍ଧ୍ୟାବେଳକୁ ଭଜନ କୀର୍ତ୍ତନ ହେବ ଏ ମାଟି ଉଠା କାର୍ଯ୍ୟକ୍ରମରେ। ଆଉ ସାଧାରଣ ଲୋକଙ୍କ ପାଇଁ ଜନସାଧାରଣଙ୍କ ପାଇଁ ଗୋଟିଏ ପ୍ରସାଦ ସେବନ ବ୍ୟବସ୍ଥା ଅଛି। ମହାତ୍ମା ଗାନ୍ଧୀଙ୍କ 150ତମ ବର୍ଷ ଜୟନ୍ତୀ ଅବସରରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ କରାଯାଇଛି। ଏହି ଅବସରରେ ଯାଜପୁର ବିଧାନସଭା ମଣ୍ଡଳୀର କଂଗ୍ରେସ ନେତା ସନ୍ତୋଷ ନନ୍ଦ ଓ ଜିଲ୍ଲା କଂଗ୍ରେସ କମିଟିର ସଭାପତି ମନୋଜ ରାଉତ ଗାନ୍ଧୀଜୀଙ୍କ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଯାଜପୁର ବ୍ଲକର ମାର୍କଣ୍ଡପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଜନସାଧାରଣ ଯୋଗ ଦେଇ ସଫେଇ କାର୍ଯ୍ୟରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ ଯାଜପୁର ବ୍ଲକର ସମସ୍ତ ପଞ୍ଚାୟତମାନଙ୍କରେ କରାଯିବାର ସ୍ଥିର କରାଯାଇଛି। ଯାଜପୁର ଜିଲ୍ଲାରେ ଗାନ୍ଧୀ ଜୟନ୍ତୀ ଅବସରରେ ବିଭିନ୍ନ ସଂଗଠନ ପକ୍ଷରୁ ନିଶାମୁକ୍ତ ଅଭିଯାନ ଆରମ୍ଭ କରାଯାଇଛି। ସଂଗଠନର କର୍ମକର୍ତ୍ତାମାନେ ବିଭିନ୍ନ ଛକମାନଙ୍କରେ ଏକାଠି ହୋଇ ନିଶାରୁ ଦୂରେଇ ରହିବା ପାଇଁ ସଚେତନତା କାର୍ଯ୍ୟକ୍ରମ କରିଥିଲେ। ଏଥିରେ ଅଞ୍ଚଳର ଶହ ଶହ ଜନସାଧାରଣ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ହାରାମାଳ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁମନ୍ତ କୁମାର ପଣ୍ଡା ସ୍କୁଲ ପାଇଁ ଆସିଥିବା ମଧ୍ୟାହ୍ନ ଭୋଜନର 12 ବସ୍ତା ଚାଉଳକୁ ପରୁଆଗୁଡ଼ା ଗ୍ରାମର ଭରତ ନାୟକ, ଇନ୍ଦ୍ର ନାୟକ, କ୍ଷେତ୍ରମୋହନ ନାୟକ 3 ଜଣଙ୍କଠାରେ ବିକ୍ରି କରୁଥିବା ବେଳେ ଗ୍ରାମବାସୀମାନେ ଧରିଥିଲେ। ତେବେ ଶିକ୍ଷକ ନିଜର ଦୋଷ ଲୁଚାଇବା ପାଇଁ 3 ମାସର ଚାଉଳ ମିଳିନଥିବା ଯୋଗୁଁ ଧାର ଆଣିଥିଲି ଏବଂ ଚାଉଳ ଆସିବା ପରେ ଫେରସ୍ତ କରୁଥିଲି ବୋଲି କହିଛନ୍ତି। ତେବେ ସ୍କୁଲର କମିଟି ଅଜାଣତରେ କିଭଳି ଧାର ଆଣି ମଧ୍ୟାହ୍ନ ଭୋଜନ ଦେଉଥିଲେ ତାହା କମିଟିର ସଦସ୍ୟମାନଙ୍କୁ ମଧ୍ୟ ଜଣାନାହିଁ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାର ପରେ ଘଟଣାର ତଦନ୍ତ ପାଇଁ କଲମପୁର ବ୍ଲକ ଶିକ୍ଷା ଅଧିକାରୀ ନବୀନ କୁମାର ଖମାରୀ ଓ ଅତିରିକ୍ତ ଶିକ୍ଷା ଅଧିକାରୀ କାଲନ୍ଦି ପଟ୍ଟନାୟକ ଆଜି ସ୍କୁଲରେ ପହଞ୍ଚି ତଦନ୍ତ କରିଥିବା ବେଳେ ଅଭିଭାବକ ଓ ଗ୍ରାମବାସୀମାନେ ମଧ୍ୟ ଅଭିଯୋଗ କରିଥିଲେ। ତେବେ ତଦନ୍ତରେ ଆସିଥିବା ଅଧିକାରୀମାନେ ମଧ୍ୟ ଜୁନ୍, ଜୁଲାଇ, ଅଗଷ୍ଟ ମାସରେ MDM ଚାଉଳ ସ୍କୁଲରେ ଦିଆଯାଇନଥିବା କହିଥିବା ବେଳେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ଘଟଣାର ବିଧିବଦ୍ଧ ତଦନ୍ତ ପାଇଁ ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ କରୁଥିଲେ ସେଇଟା, ତେବେ ତଦନ୍ତ କରିସାରିଲା ପରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆସିଲେ ତଦନ୍ତ କଲେ ପୁଙ୍ଖାନୁପୁଙ୍ଖରେ। ଆଉ ମୁଁ ଯେତେବେଳେ ଧାର ଅଣା ହେଇଥିଲା ସବୁ ଏଇଟା ଧାର ଅଣିଥିଲା ପରେ କମିଟିର ଅଜାଣତରେ ସେଇଟା ମୁଁ ତାଙ୍କର ଅଜାଣତରେ ଦେଇ ଦେଇଥିଲି। ଆଣିଲାଟା ପଚାରିକରି ଆଣିଥିଲି ପ୍ରେସିଡେଣ୍ଟକୁ। ଗାଁ ଲୋକ ତ ତାଙ୍କର ଯେଉଁଟା ମତାମତ ଦେଇଥିଲେ ତାଙ୍କ ସେ ଅନୁସାରେ ଗୋଟେ ଅଭିଯୋଗ ବି ଆସିଥିଲା, ଆମେ ସେଇଟା ଆମେ ଇନକ୍ୱାରି କରିବା ପାଇଁ ଆସିଥିଲୁ। ଆଉ ଚାଉଳ ଯେଉଁମାନେ ଖାତା ଭେରିଫିକେସନରେ ଜଣାପଡ଼ିଲା ଯେ 7 କ୍ୱିଣ୍ଟାଲ ଚାଉଳ, ପାଖାପାଖି 7 କ୍ୱିଣ୍ଟାଲ ଚାଉଳ ଆମର ସର୍ଟେଜରେ ଚାଲିଛି ହିସାବ ଯାହା ଜଣାପଡ଼ିଲା ଏବଂ SMS ରିପୋର୍ଟ ଯାହା ଜଣାପଡ଼ିଲା। ଆଉ ସେଇ 7 କ୍ୱିଣ୍ଟାଲ ଚାଉଳ ଭିତରୁ ସେମାନେ 6 କ୍ୱିଣ୍ଟାଲ ଚାଉଳ ଯେଉଁଟା ଧାର ଆଣିଥିଲେ 3 ଜଣଙ୍କ ପାଖରୁ। ଦେଖନ୍ତୁ ଆଜ୍ଞା, ସୁପର ଏକ୍ସେଲ 3ଟା ଆସିଲା, 3ଟାରେ 4 ବସ୍ତା ଲୋଡ଼ିଥିଲା ଚାଉଳ। ଚାଉଳ ଯିଏ ସୁକର ଆସିଲେ ଛେକଲା ବେଳେ ଆମକୁ ଗୋଟେ କହିଲା ସ୍କୁଲ କିଛି ଚାଉଳ ଯାଉଛି ବୋଲି, ଆଉ ଗୋଟେ ବେପାରିଆ କହିଲା ଡାଉଟରେ ଦେଖିକିନା, ଆଉ ଗୋଟେ ବେପାରିଆ ଲାଷ୍ଟ କହିଲା ଆମେ 3 ଲୋକ 12 ବସ୍ତା ଚାଉଳ ଦେଇକରି ସମୟରେ। ତ ସେମାନଙ୍କୁ ଦେଖିଲା ବେଳେ ଆମେ ମୋତେ ଚିହ୍ନି ନାହିଁ କି ତୁଇ ମୋ କାଣ କରିଦେବୁ ବୋଲି କହିଲା ମୋତେ। 10ଟା 15 ପିଲା ଖଣ୍ଡ ଥିଲା ମ୍ୟାମ୍ ପବ୍ଲିକ ଥିଲା ମ୍ୟାମ୍। ତଦନ୍ତ ତ କରାଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଫାଇନାଲ ହୋଇନି। ଆମ ଏ ଯେଉଁ କମ୍ପ୍ଲେନ୍ଟା ହେଇଛି ବିଧିବଦ୍ଧ ଭାବରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକିରି ସବୁ ଇନକ୍ୱାରି କରିକିରି ଆମେ ନିଶ୍ଚିତ ଭାବରେ ତାର ବିହିତ ପଦକ୍ଷେପ ଆମେ ଗ୍ରହଣ କରିବୁ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ପେଟ୍ରୋଲ ପମ୍ପ ନିକଟରେ ଆଜି ସନ୍ଧ୍ୟା ସମୟରେ 2 ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଜୁନାଗଡ଼ ବ୍ଲକ ବାଗଡଙ୍ଗରୀ ଗ୍ରାମର ଚମନ ନାୟକ ଓ ରମେଶ ନାୟକ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ତେବେ ସେମାନଙ୍କୁ ଜୟପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟ 2 ଜଣ ଜୟପାଟଣାରେ ହୋଇଥିବା ବେଳେ ସେମାନଙ୍କୁ ସାମାନ୍ୟ ଆଘାତ ଲାଗିଛି। ଆଜିଠାରୁ ରାଜ୍ୟ ସରକାର ସମସ୍ତଙ୍କ ପାଇଁ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରତି ପରିବାରକୁ ଖାଦ୍ୟ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଆରମ୍ଭ କରିଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଣ୍ଡିଗାଁ ପଞ୍ଚାୟତରେ ଏହା ସଠିକ୍ ଭାବରେ ଆକଳନ ହୋଇପାରିନଥିବା ବେଳେ ଖାଦ୍ୟ ସୁରକ୍ଷା ଯୋଜନାରେ ବାଦ ପଡ଼ିଥିବା ହିତାଧିକାରୀମାନେ ଆଜି ଗାନ୍ଧୀ ଜୟନ୍ତୀ ବର୍ଜନ କରିବା ସହ ପଞ୍ଚାୟତରେ ତାଳମାରିରେ ଧାରଣାରେ ବସିଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ନ କରିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ହିତାଧିକାରୀମାନେ ଚେତାବନୀ ଦେଇଛନ୍ତି।
କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଦଳୀୟ ନେତା ତଥା କର୍ମୀମାନଙ୍କୁ ନେଇ ମୋର ରାମପୁର ହାଇସ୍କୁଲ ପଡ଼ିଆରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ସାଂସଦ ଶ୍ରୀଯୁକ୍ତ ଅର୍କକେଶରୀ ଦେଓ, ନର୍ଲା ବିଧାୟକ ଶ୍ରୀଯୁକ୍ତ ଧନେଶ୍ୱର ମାଝୀ, ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂ ଦେଓ, ଜିଲ୍ଲା ସଭାପତି ଆଦିତ୍ୟ ନନ୍ଦ, ଜାକିର ହୁସେନ, କୀର୍ତ୍ତନ ସାହୁ, ନୀଳମଣି ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ଆୟୋଜକ ମୋ ରାମପୁରର ବର୍ତ୍ତମାନ ଜିଲ୍ଲା ପରିଷଦ ସଦସ୍ୟ ପୁଷ୍ପେନ୍ଦ୍ର ନାରାୟଣ ସିଂ ଦେଓଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଶତାଧିକ ବିଜେଡି କର୍ମୀମାନେ ଯୋଗ ଦେବା ସହ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏଭଳି ନୂଆଖାଇ ଭେଟଘାଟ ପର୍ବ ମନାଯାଉଛି, ଯେଉଁଥିରେ କି ବିଜୁ ପରିବାରର ସମସ୍ତ ସାଥୀ ଭାଇମାନଙ୍କୁ ଏକାଠି କରିବା ପାଇଁ, ସଂଗଠନକୁ ଏକାଠି ରଖିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ବାର୍ତ୍ତା ଏଠି ଦେବା ପାଇଁ ଆଜି ନୂଆଖାଇର ପର୍ବ, ଭାତୃତ୍ୱର ପର୍ବ, ଏ ସଦ୍ଭାବନାର ପର୍ବକୁ ଆମେ ଭେଟଘାଟ ଭାବରେ ପାଳନ କରୁ। ବିଜୁ ଜନତା ଦଳ ଆମର ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରେ ଦୃଢ଼ ସଂଗଠନ ଏବଂ ସଂଗଠନ ସଶକ୍ତିକରଣ ପ୍ରକ୍ରିୟାରେ ବହୁତ ଆଗେଇଛି। କଳାହାଣ୍ଡି ଜିଲ୍ଲାରେ ଆମେ ସମସ୍ତେ ଏକ ହେଇକି ଏଭଳି ଭାବରେ ପୁଣି ଥରେ ବିଜୁ ଜନତା ଦଳକୁ ବିଜୟୀ କରିବୁ 2019 ନିର୍ବାଚନରେ ସେଥିପାଇଁ ପ୍ରୟାସ କରୁଛୁ, ଆମର ମୁଖ୍ୟ ମୁଦ୍ଦା ରହିବ। ଆଜି 150ତମ ଗାନ୍ଧି ଜୟନ୍ତୀ ଅବସରରେ ସାରା ଭାରତର ବିଭିନ୍ନ ସ୍ଥାନରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ପାଳନ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରର ସିଆର୍ପିଏଫ୍ 64 ବାଟାଲିୟନ୍ କମାଣ୍ଡର ସଞ୍ଜୀବ କୁମାର ମିନାରଙ୍କ ନେତୃତ୍ୱରେ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ସଫେଇ କରାଯାଇଛି। ଏମ୍ ରାମପୁରଠାରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଉପରେ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ଏଥିରେ ଏମ୍ ରାମପୁର ଡାକ୍ତରଖାନା ପରିସରର ଜଗନ୍ନାଥ ମନ୍ଦିର ଓ ଏମ୍ ରାମପୁର ସହରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ବ୍ରାହ୍ମଣୀପାଳା ହରିଚନ୍ଦନପୁର ରାସ୍ତାର ମହାବୀରପଶି ରେଲୱେ ବ୍ରିଜ୍ ନିକଟରେ ସୋମବାର ରାତି 7 ସମୟରେ ଲୁଟେରାଙ୍କ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ତାଙ୍କ ନାଁ ବିଭୂତି ପାତ୍ର, ଘର ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଗୁରୁତରଙ୍କୁ ପ୍ରଥମେ ବ୍ରାହ୍ମଣୀପାଳାଠାରେ ପ୍ରାଥମିକ ଚିକିତ୍ସା କଲାପରେ ବ୍ଲିଡିଂ ନ କମିବାରୁ କଟକ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ପିକଅପ୍ ଭ୍ୟାନ୍ଟି କେନ୍ଦୁଝରରୁ କୌଣସି ଏକ କାମ ସାରି ଡ୍ରାଇଭର ଏକ ନିଜ ଗାଁ ସୁକିନ୍ଦା ନିକଟ ହାତୀବାରୀ ଫେରୁଥିବା ସମୟରେ ମହାବୀରପଶି ନିକଟରେ ଲୁଟେରାମାନେ ପ୍ରଥମେ ହାତ ଦେଖାଇ ଅଟକାଇ ଗାଡ଼ିର କାଗଜପତ୍ର ମାଗିଥିଲେ। ତାପରେ ସାର୍ ଡାକୁଛନ୍ତି ବୋଲି କହିଥିଲେ। ଏହି ସମୟରେ ବାମପଟ ଡୋର୍ ଖୋଲି ଗାଡ଼ି ଭିତରକୁ ଆସି ଆକ୍ରମଣ କରି ଟଙ୍କା ଛଡ଼ାଇ ନେଇଥିଲେ। ମୋ ଗାର୍ଜିଆନ୍ ଗାଁ ଗାଡ଼ି ଆଗେ ଡିଜେଲ୍ଟା ଥୋଇଦେଲେ, ଥୋଇଦେଇକି ତାହେଲେ ଷ୍ଟାର୍ଟ ବନ୍ଦ କରିବାରୁ ପଶିଗଲେ 3 ମୋତେ ଦେଇଦେଲେ। ତାଙ୍କୁ ଗୋଟେ ମାଡ଼ି ବସିଲେ, ମାଡ଼ି ବସିକି ମୋତେ କହିଲେ କ'ଣ ରଖିଛୁ ଦେ, ମୁଁ ମୋ କତରେ କିଛି ନାହିଁ, ଜବରଦସ୍ତି କଲେ ଗାଡ଼ିରୁ ବାହାରେ ଚାବିକାଟି ମୁଁ ଭସ୍ମ ଗାଡ଼ି ବାହାରି ପକାଇଲେ ଯେମିତି ସେ ଷ୍ଟାର୍ଟଅପ୍ ମୁଁ ବନ୍ଦ କରିଦେଲି, ଯେମିତି ସେ ମୋତେ ମାଡ଼ି ବସିଲେ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ହୋଇଯାଇଛି ବ୍ରେକ୍ର ବ୍ରେକ୍ ପରେ ଜାରି ରହିବ ଅନ୍ୟାନ୍ୟ ଖବର।